हे फ्रेंड्स मॉर्निंग केमती अच्छा आशा कर बहुत भल थे बहुत भल अच्छी बहुत दिन है वीडियो आसनी ऑफिस टेंशन मुंड पर टीण उठी सारापर खाइबाटा खाइबे जितेंद्र कौन गोटे कर देखा इपी मसला आज हबार थिला बाकी कौन कर देखिए टी कौन जितेंद्र कौन कर डिफरेंस मैगी माने मैगी तो नॉर्मल टाइम रे खाऊ केमती कौन एटा कौन पकेल डिफरेंस माने मन इच्छा डिफरेंस जहाँ गोटे करदेव जा गोटे करदो टेस्ट लागे दरकार एटा कौन पकेल एटा एक्चुअली तेल गरम कर देली तेल रे जीरा टिके पके देइछली हला जीरा पके देली हमर अछि कंचा अंडा रे भी करि परिबा अंडा भुजिया टिके करिकि भी ताकू भी कर परिबा तो आज ब्रेकफास्ट या खाईद जहाँ बचा कथा तापर लुण पड़ा लुण टिके पके लुण सहित मैंने टिके हल्दी टिके मारदेवे कलर पाई काश्मीर टिके पकईदबा टिके पकईदबा मसल आइटम अंडा सल्टे एटा चाहे भी स्किप करें किसी असुविधा नहीं स्क्रिप्ट आम कि करूँ पूरा स्क्रिप्ट तुम सब ये आम पूरा रखी सब जिन देखिए ना नहीं चाहे आप घरे भी बन देख पड़ा लंका पड़ा लंका पिज पचर पकड़ी कौन पाई ना जो आम खाइबा गोटे पार्टी पिज माने पिज आम तेल पकईदबा पूरा जल कमी आगे अडियो जानी अडियो जानले ये मई माने अडियो जड़ीगले पूरा मिट्टी अंडा सहित जेहेतु आमर मैगी रे टेंशन रही भल लगे से आम करदे भल से खराब अंडा देखा बाकी जेहेतु सब गोटा रोषे एपटे सफासफी है सीटा इग्नोर करेंगे बाकी खाद्यटा देखिए रबार टे मटन सूप कर गोड़ सूप कर खास करके एक्सीडेंट लोक पीबे मिनिमम 24 घंटा भितर अब तो डॉक्टर हवा भूल पड़े गरम रखले भल लगे मेल्ट हो वेजिटेबल देख तुम सेमती कर खाइले आम जान अंडा पूरा भजा होगा अंडा आम कौन कर अंडा काढ़ीदे तुम ब्रश कर तो सत कथा कह खाली काग जो जंतु ब्रश कर
ତମେ ତାହେଲେ ବାଗ। ଅଣ୍ଡାଟା ବାହାର କରିଦେଲା ପରେ ଏବେ କ'ଣ କରିବା? ମଝିରେ ଅଫିସ୍ ଟେନସନ୍, ତାପରେ ଥଣ୍ଡା ଟିକେ ହେଇଗଲା, ମୁଣ୍ଡ ପୁରା ବିନ୍ଧା ବିନ୍ଧି ହେଉଛି। ତ କରୋନା ସିଜିନ୍ ଚାଲିଛି, ଯାଇ ଆସି ହେଉନି। ତ ଅଫିସରେ ଛୁଟି ମିଳୁନି, ଯିବ ତମେ କୁଆଡ଼େ? ମୁଣ୍ଡ ଟିଣ ମୋର। ଗରମ ହେଇଗଲା। ତେଲ ଗରମ ହେଇଗଲା, ତାପରେ କ'ଣ କରିବା ମୋତେ କୁହ? ତେଲଟା ପୁରା ଗରମ ହେଇଗଲା, ତାପରେ କ'ଣ କରିବା? ଟିକେ ଗରମ ହେଇଯାଉ ଆଉ ଟିକେ। କିଛି ନାହିଁ, ମ୍ୟାଗି 2 ମିନିଟ୍ରେ ହେଇଯାଏ କଥା, ତମେ ସବୁ ବେଶୀ ସମୟ ଲଗାଉଛ। ନା ମ୍ୟାଗି 2 ମିନିଟ୍ ହେଇଯିବ। ବିନା ତେଲରେ ମ୍ୟାଗି ହବ, ସେ ଗୋଟେ ପ୍ରୋସେସ୍। କିଛି ନାହିଁ, 2 ମିନିଟ୍ କ'ଣ 1 ମିନିଟ୍ ମୁଁ ବନେଇଦେବି, କିଛି ଅସୁବିଧା ନାହିଁ। ଖାଇଲା ପରେ ତାହେଲେ ଆମେ ଜାଣିବୁ ତମେ କ'ଣ କରୁଛ। ଆଉ ଇଏ ପୁଣି ଜିରା ପକେଇଲ। ଜିରା ପରେ ପାଣି ପଡ଼ିଲା। ଯେତିକି ମ୍ୟାଗି ହବା ପାଇଁ ଯେତିକି ପାଣି ଦରକାର, ଆମେ ସେତିକି ପାଣି ମ୍ୟାଗି ଆମେ ଆଣିଛି କେତେ ପ୍ୟାକେଟ୍? 2, 4, 6ଟା ପ୍ୟାକେଟ୍ ମ୍ୟାଗି। ମୋତେ କାହିଁ ଲାଗୁନି ୟା ଦେହରେ ସବୁ ପୁରା ଧରିବ ବୋଲି। ପାଣି ଧରିବ, 6ଟା ବା 12ଟା ମ୍ୟାଗି ଧରିବ, ଫୁଟିଯିବ। ଏଇ ପ୍ରୋସେସଟା ମୁଁ ଫାଷ୍ଟ ଦେଖିଲି। ତେଲ ଗରମ ହେଲା ପରେ ଜିରା ପଡ଼ିଲା ପରେ ପାଣି ପକେଇ ଦେବାଟା ମୁଁ ବି ଫାଷ୍ଟ ଟାଇମ୍ କଲି। ତମେ ସବୁ ଫାଷ୍ଟ ଟାଇମ୍ କରି ତମେ ଏକ୍ସପେରିମେଣ୍ଟ କରୁନ ତ? ଯାହା ତ ଲାଗିବ ଲାଗିବ। ଯଦି ଏକ୍ସପେରିମେଣ୍ଟ କରୁ କରୁ ଟେଷ୍ଟ ହେଇଗଲା, ତାହେଲେ ତ ମୁଁ ଗୋଟେ ନୂଆ ଡିଶ୍ଟା ତମ ଡିଶ୍ ଚକରେ ମୋ ଡିଶ୍ ବାହାରି ପଡ଼ିବ ଯେ। ଏଇଟା କ'ଣ ପକେଇଲ କୁହ? ସୋୟା ସସ୍। ଖରାପ କ'ଣ ଲାଗିଲା ପକେଇଲ କହିଲନି କିଛି? କ'ଣ ପଡ଼ିଲା ତମେ? ମୁଁ ଲାଷ୍ଟକୁ ଆର ଟେଷ୍ଟଟା କହିଦେବି। ଟେଷ୍ଟଟା ପରେ ଦେବ। କ'ଣ କ'ଣ ପକେଇଲ ମୋତେ କୁହ? ସୋୟା ସସ୍, ଚିଲି ସସ୍, ଟମାଟୋ ସସ୍, ଆଉ ଗରମ ମସଲା, ଚିକେନ ମସଲା, କାଶ୍ମୀରୀ ଚିଲି। ପାଣି ସହିତ ପରେ ଦେବ କ'ଣ ପକେଇଲ? ଏଇଗୁଡ଼ା ସବୁ ପକେଇବ। ତା ଦେହରେ କ'ଣ ଅଛି? ଟିକେ କନଫ୍ଲାୱାର, ଏଇଗୁଡ଼ା ଡିଫରେନ୍ସ। ଚିଲି ମ୍ୟାଗି ସସ୍, ମାନେ ଏଇ ଖାଦ୍ୟରେ ତ ନାଁ କ'ଣ ଦେବ? ଏଇ ଡିଶ୍ଟାର ନାଁ କ'ଣ ଦେବ? ଚିଲି ମ୍ୟାଗି ସୁପ୍। ଚିଲି ମ୍ୟାଗି ସୁପ୍। ଦେଖିଥିବ ଆଜି ଜିତେନ୍ଦ୍ର କ'ଣ କରୁଛି, ଖାଇଲା ପରେ ଆମେ ଟେଷ୍ଟ ଜାଣିପାରିବୁ। ଏଇଟା କଲେ ସୁପ୍ଟା ମାନେ ବହଳିଆ କରିବ। ବାକି ସେଇଆ ନୁହଁ, ଜିତେନ୍ଦ୍ର ଯାହା ବି କରେ ଭଲ ଲାଗେ। ଆମର ଗ୍ରେଭିଟା ତିଆରି ହେଇଗଲା, ତାପରେ କ'ଣ ପକାଇବା? ଜଲ୍ଦି ଜଲ୍ଦି ସାରା, ପୁଣି ବାହାରିକି ଅଫିସ୍ ଯିବାକୁ ପଡ଼ିବ।
ବସିଆ ଏଇରେ ହଉନି କୋଣଟା ବଡ଼ ହାତ ପାଇଁ ବଡ଼ ହାତଟା ଲଗେଇବା। ଜଲ୍ଦି ଜଲ୍ଦି ହବ ବୋଲି ଯେତେଥର କହିଲା ଜଲ୍ଦି ଜଲ୍ଦି କଲେ ଭାବୁନି ନାଚ କରେଇଦେବ। ଠିକ୍ ଅଛି। ଇଏ ଅଣ୍ଡା ହେଉଛି ଭାଜିକି ଥୁଆ ହେଇଛି, ଟିକେ ପାଣି ରହିବ ନା। ଟିକେ ପାଣି ରଖିବା ନା, ସୁପ୍ କରିବ ବୋଲି କହିଲେ ପାଣି ଟିକେ ରହିବ ନା, ଆଉ ପାଣି ରହିଲେ ଭଲ ଲାଗିବ। କେମିତି ଲାଗୁଛି? କେମିତି ଲାଗୁଛି? ମ୍ୟାଗି କହିଲେ ସବୁବେଳେ ଟେଷ୍ଟ ତାର ଜଣାପଡ଼ିବ। କ'ଣ ଖାଲି ଡବ ଡବ ପାଣି ଭଳିଆ ଦେଖାଯାଉଛନ୍ତି? ଲୁଣ ପକେଇଲ? ମ୍ୟାଗି ତାର ଚିରା ହେଉଛି ପରେ ସବୁ ମ୍ୟାଗି ମସଲାଟା ପଡ଼ିବନି। ମ୍ୟାଗି ତ ନୁହଁ, ଇପି ହୁଏ। ସେ ମସଲାଟା ମସ୍ତ ଲାଗେ। ଦୁଇଟା ମ୍ୟାଗି ପଡ଼ିଗଲା। ସବୁ ପଡ଼ିବନି, ମୋତେ ଲାଗୁନି ତା ଦେହରେ ସବୁ ଧରିବନି। ଚିରୁନି ଭୋକଟା ଜଲ୍ଦି ମାନେ ବହୁତ ଜୋର ଲାଗିଲା। ଆଉ କେତେ ସମୟ କୁହ? ଆଉ 5 ମିନିଟ୍। 5 ମିନିଟ୍ ଦରକାର, ମୋ କିଡ଼ନୀ ଖରାପ ହେଇଯାଉଛି। ଦିଟା ଅଛି। ଗୋଟେ କାଲି ଗୋଟେ ଗୋଟେ ଜାଗାରେ ଗୋଟେ ଦିଟା ଥିଲା ପ୍ୟାକିଂ ବେଳେ ସେ ଭୁଲରେ ପଶି ଦେଇଛନ୍ତି ଆଉ। ହୁଏ ତମେ କାମ କଲାବେଳେ ଭୁଲ କରୁନ? ନା, ମୁଁ କାମ କଲାବେଳେ ମୁହଁଟା ଦେଖେଇଲା ତମର।
ମସଲାଟା ପକେଇଲାଣି ସବୁ ପକେଇଦେବା ଲାଷ୍ଟକୁ ଅଣ୍ଡାଟା ପଡ଼ିଲା। କଞ୍ଚା ଅଣ୍ଡା ପକେଇଲେ ଟିକେ ଆଇଁଷ ଲାଗିବ କିନ୍ତୁ କଞ୍ଚା ଅଣ୍ଡାଟା ଟେଷ୍ଟ ଟିକେ ପାଣି ଆରେ ପାଣି ମିଶାଇ ଦେବ ନା ନା କଞ୍ଚା ପାଣି ଦେଲେ ସୁପ୍ ଟିକେ ରଖିବ ଝୋଳ ଝୋଳିଆ ଟିକେ ରହିବ ପିଆଜ ଦେଲେ ତମ ଟେଷ୍ଟଟା ଜଣାପଡ଼ିବ। ଆଉ ଗୋଟେ କହୁଥିଲ ପିଠା କରିବ ବୋଲି। ହଁ ମ୍ୟାଗି ଆଉ ଅଣ୍ଡା ଟାଇପ୍ର ପିଠା ଟାଇପ୍ର ବନାଇଥାଉ। ସିଏ ଖାଲି ଶୁଖିଲା ଶୁଖିଲା କିନ୍ତୁ ଟେଷ୍ଟ ହଳଦୀ ଦେବ। ମୁଁ ଧରି ଦେଉଛି ଟିକେ ତ ହେଲ୍ପ କରିବା ଖାଇବା ଯେତେବେଳେ ଝୋଳ ଟିକେ କମିଗଲା ଏଇ ଟାଣି ଦେଇଯିବ ପାଣି ମିଶାଇବାକୁ ପଡ଼ିବ। ନା ଥାଉ ବରଂ ପାଣି ନ ମିଶାଇଲେ ଭଲ ଲାଗିବ। ଆଉ ଗୋଟେ ମ୍ୟାଗି କମେଇ ଦେଇଥିଲେ ଭଲ ହେଇଥାନ୍ତା। ପାଣି ଟିକେ ମିଶାଇବ ସୁପ୍ ରହିବ। ଏବେ ପାଣି ମିଶାଇ ପାରିବ କିଛି ଅସୁବିଧା ନାହିଁ। ପାଣି ମିଶାଇ ପାରିବ। ବୁଝିଲ କାହିଁ ଗରମ କରି କାହିଁ ମିଶା ଡାଇରେକ୍ଟ କାହିଁ ମିଶା ବୁଝିବନି। ଗରମ କରି ଗଲେ କ'ଣ ହେବ? ତ ଟେଷ୍ଟଟା ଭଲ ଅଛି କହୁଛନ୍ତି ଯଦି ପାଣି ମିଶିବାକୁ ମିଶିବା ଝୋଳ ବି ଲାଇନ୍ ପଳେଇଲା। ଝୋଳ ବି ମୋଟା ଅଛି। ଝୋଳ ବି ଭଲ ମୋଟା ଅଛି ଗାଢା ଅଛି। ଏଇଖା ମ୍ୟାଗି କହିବାକୁ ଗଲେ ମାନେ ଅଲରେଡ଼ି ରେଡ଼ି ହେଇଛି। ରେଡ଼ି ହେଇଛି। କହୁଛନ୍ତି ଯେତେବେଳେ ସୁପ୍ ପିଇବେ ତାହେଲେ ଆମେ ପିଆଜ କଞ୍ଚା ରହିଲା ତାହେଲେ ବି ଜଣେ ଖାଇବି ପାରିବ। ସିରିୟସଲି ମୋ ଦେଇ କିନ୍ତୁ ଭଲ ମ୍ୟାଗି ବନାଏ। ମ୍ୟାଗି ତ ନୁହେଁ ଭଲ ଇପି ବନାଏ। ହଁ ସୁପ୍ ବନାଏ। ସୁପ୍ ବାଲା ଭଲ ବନାଏ। ଆଉ ସେ ବହୁତ ମାନେ ପରିବା ଯେଉଁ ମାନେ ପରିବା ସବୁ ପରିବା ପଡ଼ିଥିବ। ଗ୍ରୀନ୍ ମଟର କୋବି ଗାଜର ପାଣି ଗରମ ଚାଲିଛି। ଗାଜର ଏଗୁলো ସବୁ ପଡ଼ିଲେ ଆଉ ଟେଷ୍ଟ ଆସିବ। ପରିବା ନାହିଁ। ଏ ଡିଶ୍ଟା ନାଁ କ'ଣ ଦେବ ଜିତେନ୍ଦ୍ର ମତେ କୁହ? ମନ ଇଚ୍ଛା ଡିଶ୍। ଲୁଣ ପଡ଼ିବ ମୁଁ ଭାବୁଛି। ଟେଷ୍ଟ କର ଦେଖ ଲୁଣ ପଡ଼ିବ। ପାଣି ଠିକ୍ ନା ଗରମ ମସଲା ଟିକେ ପକେଇଦେବା।
ତିଆରି ହେଲା। ବେଶୀ ମରିଲେ ପୁଣି ପାଣି ମରିଯିବ। ନା ନା ଟିକେ କଟା ହେଇଯାଇଥିବା ଧନିଆ ପତ୍ର ଟିକେ ବି ପକେଇବା। ଏତେ ମାନେ ରହିଲେ ଆପଣ ଖାଲି ପାଣି ପିଇବେ। ହଁ ମୁଁ ତ ପାଣି ପିଇବି ଆଉ, ମୁଁ ତ ଗୋରୁଟା ତ ଛାଡ଼ ପାଣି ପିଇଦେବା। ମୋ ପାଇଁ ହିଁ ସେ କରୁଛି ପାଣି, ନହେଲେ ସେ କହୁଥିଲା ମଝିରେ ସକାଳେ ମୋତେ କହୁଥିଲା କି ନାଇଁ ଗୋଟେ ଅଲଗା ଟାଇପ୍ର ଗୋଟେ କରିବା। ମୁଁ କହିଲି କି ନାଇଁ ଜିତେନ୍ଦ୍ର ନାଇଁ ସୁପ୍ କଲେ ଭଲ ଲାଗେ ଆଉ ପିଇଦେବା ଟିକେ। ହେଲେ ତୁମେ ଆଉ ଗୋଟେ ମସଲା କ'ଣ ପକେଇବ ପରା ଧରିଥିଲ? ମ୍ୟାଗି ଇପି ମସଲା ଗୋଟେ ପକେଇବ ପରା? ହେଇଗଲା ତ। ୟା ପରେ ମସଲା ପକେଇଲେ କ'ଣ ଲାଗିବ? अपने का स्टाइल है, ये तुम्हारा स्टाइल है। ये मेरा स्टाइल है। ये रेडी है आमर कौन कौन रेडी है यार ना कौन इपी इपी सूप तो सूप है लारी इपी कसा है। इपी कसा ना इपी तरकारी है। हाँ ठीक अच्छे तो आज भिडियो थी एति पुणी देखा नेक्स्ट वीडियो रे आ गोटे समय सहित रही। नमस्कार जय जगन्नाथ। टिके बाय बाय कर दियो आम व्यूअर्स मानू। चलो।